Oh, music lagi? Apa? Kita music kali kali. Oh, Haji. ହାଇ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼ ମର୍ଣ୍ଣିଂ। ଏବେ ହେଉଛି ସକାଳ 8 ତ ସକାଳୁ ସକାଳୁ ରେଡ଼ି ହେଇଗଲାଣି। ଆଜି ହେଉଛି ଆମର ଆନିଭର୍ସରୀ, ତ ମୁଁ ନିଜେ ନିଜେ ଆନିଭର୍ସରୀରେ ୱିଶ୍ କରିଦେଉଛି, ଆମେ ନିଜ ନିଜକୁ ଆନିଭର୍ସରୀ ୱିଶ୍ କରିଦେଉଛି। ତ ସାର୍ ତ ଏତେ ଦୂରରେ ଅଛନ୍ତି, ଯେହେତୁ ମାନେ କିଛି ସେଲିବ୍ରେସନ୍ କ'ଣ କରିବି ଆଉ ଏକଲା ଏକଲା, ତ ଖାଲି ମାନେ ସେମିତି ଟିକେ ମନ୍ଦିର ଯିବି ଅବିକା ରେଡ଼ି ହେଇଯାଇଛି। ମନ୍ଦିର ଟିକେ ଯାଇକି ଆକ୍ଚୁଆଲି ପୁଅ ସ୍କୁଲରେ ଆଜି ମିଟିଂ ଅଛି, ପିଟିଏମ୍ ଅଛି, ମାନେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ଅଛି, ତ ଯିବି ଯାଇକି ଆସିକି ତାପରେ କ'ଣ ହେଉଛି ଦିନ ସାରା ସବୁ ସେୟାର୍ କରିବି ଆପଣମାନଙ୍କ ସାଙ୍ଗରେ। ଯଦି ସେଇଠି କିଛି ଭିଡ଼ିଓ ହେଇପାରିଲା ତ ନିହାତି କରିବି ଆପଣମାନଙ୍କ ପାଇଁକି। ଆଜି ପାଗଟା ପୁରା ମସ୍ତ ହେଇଛି, ପୁରା ରଜ ପାଗ ଦେଖିପାରୁଥିବେ, ପୁରା ବର୍ଷା ପୁରା ଘୁଟିକି ଆସିଲାଣି। ମୁଁ ସବୁ ଲୁଗାଫୁଗା ଶୁଖେଇଥିଲି, ସବୁ ତୋଳିକି ନେଇଗଲେଣି, ତ ଏଇଠି କେତେ ଜୋରରେ ବର୍ଷା ପୁରା ଉଠେଇକି ଆସିଲାଣି। ଏଇଠି ଦେଖିପାରୁଥିବେ ପ୍ରବଳ ବର୍ଷା, ମୁଁ ସବୁ ଲୁଗା ତୋଳିବା ପାଇଁ ଆସିଥିଲି ଉପରକୁ, ତ ଏବେ ଯିବା। ତାଙ୍କର ଆକ୍ଚୁଆଲି ଟାଇମିଂ ଥିଲା 7:30 to 9:30, ଯେହେତୁ ବର୍ଷା ଉଠେଇଲା ମୁଁ ଟିକେ ରହିଗଲି, ତ ଏବେ ଯିବି ଯାଉଛି। କ'ଣ କେମିତି ହେବ ମିଟିଂ ଦେଖିବା, ତ ଏବେ ବାହାରିବି ଯାଇକି ସେଇଠି ପହଞ୍ଚିକି କଥା ହେଉଛି। ଆଉ ଚଣ୍ଡୀ ମନ୍ଦିର ବି ଯିବାର ଅଛି, ଭାବିଛି ଚଣ୍ଡୀ ମନ୍ଦିର ଆଜି ଟିକେ ଯିବି, ପାଖଟେକି ଚଣ୍ଡୀଙ୍କ ମନ୍ଦିର, ତ ଯାଇକି ଆସିବି ଆଉ। ସବୁର ଭିଡ଼ିଓ ରହିବ ଆପଣମାନଙ୍କ ପାଇଁକି, ଦେଖିଥାନ୍ତୁ କଣ୍ଟିନ୍ୟୁଅସ୍ ବ୍ଲଗ୍, ତ ଆଜି କେମିତି ଦିନଟା କଟିବ ସବୁ ସେୟାର୍ କରିବି ଆପଣମାନଙ୍କ ସାଙ୍ଗରେ। ଯିବା ଗେଟ୍ ଦେଇଦେବା, ଅନ୍ଧାର ଅବିକା ଚଣ୍ଡୀ ମନ୍ଦିରରେ ଦର୍ଶନ ସାରିକି ମାଆଙ୍କୁ ଏବେ ଯିବା। ସ୍କୁଲରୁ ତ ଆସିଗଲେଣି ମିଟିଂ ସାରିକିନା, ଆସିକି ଏଇଠି ମାଆଙ୍କୁ ଦର୍ଶନ କରିକି ଏବେ ଯିବା ଘରକୁ, ତ ଏଇଠି ଦର୍ଶନ ସାରିଲେଣି ଯିବା ଅବିକା। ମାଆଙ୍କ ଦର୍ଶନ ସାରିକିନା ବହୁତ ବଢ଼ିଆ ଆଳତୀ ବି ହେଉଥିଲା ଏବେ ସକାଳ ଆଳତୀ, ତ ଆଳତୀ ସାରିକିନା ବହୁତ ବଢ଼ିଆରେ ଦର୍ଶନ ବି ହେଇଗଲା ମାଆଙ୍କର। ସ୍କୁଲରୁ ତ ଆସିଯାଇଛି ମନ୍ଦିର ଦର୍ଶନ ସାରିକି, ଯିବା ଏବେ ଘରକୁ, ପୁଅ କ'ଣ କଲେଣି ଦେଖିବା, ତ ଯିବା ଏବେ ଘରକୁ। ଆସିଯାଇଛି ବ୍ରେକଫାଷ୍ଟ କରିଦେବା, ଆଜି ବ୍ରେକଫାଷ୍ଟରେ ଆଜ୍ ୟୁଜୁଆଲ୍ ମୋର ଘୁଗୁନି ଘୁଗୁନି ଆଳୁଦମ ଆଉ ମିଠା, ଆଉ ଚଣ୍ଡୀ ମନ୍ଦିର ଯାଇଥିଲି ଚଣ୍ଡୀ ମନ୍ଦିର ଭୋଗ, ତ ଖାଇଦେବା। ଖାଇସାରିଲା ପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍, ଦେଖିବା କ'ଣ ହେଉଛି ଆଉ। ଚାଲ ଘୁଗି, ଚାଲ ବସ ଆମ କଲ୍ୟା, ଚାଲ କ'ଣ ବୁଟ ଆଳୁ କଖାରୁ ସବୁ ପଡ଼ିକି ଡାଲମା ହେବ। ଏଇଠି ମାମା କଖାରୁ କରିଛନ୍ତି, ପଣସ କଠା ଆମର ଆସିଥିଲା, ବହୁତ ବଡ଼ କଠାଟା ଆସିଥିଲା, ଆଉ ଏତିକି ଅଛି। ଗୁଗୁଲି ଏଇଠି ବୁଲୁଛନ୍ତି, ଭାତ ବସେଇ ଦେଇଛି, ବଟା ହେଇକି ରହିଛି, ଆଜି ବରା ହବ। ସେ ଗଲା ଭାରି ମାମା ସୁଜି ଆସିବନି, ପଣସ କଠା କିଏ ଖାଇବ। ଏବେ ଆଇଁଷ ଖାଉନୁ ଯେହେତୁ ମାନେ ଶନି ମେଳା ଅଛି କାଲି, ତ କାଲି ସରିଲା ପରେ
ଖାଇବୁ ଆଇଁଷ ତାପରେ ଆଉ ଶନି ମେଳା ପାଇଁକି ଆଇଁଷ ଖିଆ ହେଉନି ମାନେ ଆମେ ଖାଉଥିଲୁ ମାମା ଖାଉନଥିଲା ତ ଆଜି ଆଉ ଗୋଟେ ଦିନ କ'ଣ କରିବା କାଲି ଯେହେତୁ ପୂଜା ଅଛି ସେ ପାଇଁକି ହେଲାନି ପଛଆଡ଼େ ଦେଖିପାରୁଥି ଆମ ଜେଜେଙ୍କ ଫଟୋ ଲାଗିଛି ଜେଜେଙ୍କ ଫଟୋ ଏଇ ସାଇଡ଼୍ରେ ହିଁ ଅଜାଙ୍କର ଫଟୋଟା ଲାଗିବ ଆଉ ରଖାହେଇଛି ଉପରେ ଏଇ ସାଇଡ଼୍ରେ କି ଟିକିଏ ଉପରକୁ ଯେହେତୁ ଅଜାଙ୍କ ଫଟୋଟା ଟିକିଏ ବଡ଼ ହେଇଯାଇଛି ଜେଜେଙ୍କର ମାନେ ଆମର ଷ୍ଟାଚ୍ୟୁ ହେଇଛି ଏଇଟା ଆମର ଛୋଟଟା ବେଶୀ ବଡ଼ ହେଇପାରିଲା ନାହିଁ ଫଟୋ କିଛି ନଥିଲା ତ ବହୁତ ପୁରୁଣା ବି ଫଟୋଟା କେବେଠୁ ହେଇଗଲାଣି ତ ଜେଜେ ତ ମାନେ 15 ବର୍ଷ ହେଲାଣି ଗଲେଣି ତ ଅଜାଙ୍କର ଟିକିଏ ବଡ଼ଟା ହେଇଯାଇଛି ସେ ଉପରକୁ ଲାଗିବ ଆଉ ଏଇଆ ଗୁଗୁଲି ଖାଲି ଦୁଷ୍ଟାମି କରୁଛି ଆଉ କିଛି ନାହିଁ ଫାଙ୍କା ରୋଲ ଭୟା କ'ଣ କରୁଛୁ ଦହିବରା ଆଉ କେତେ କାଠ କରି ବାଟି ହବ କ'ଣ ଦହିବରା ଦହିବରା ହେଉଛି ଗରମ ପାଇଁକି ଆମର ବହୁତ ଦିନ ହେଲାଣି ଆମେ ପ୍ଲାନ୍ କଲୁନି ହେଲେ ହେଇପାରୁନି ଏତେ ଜିନିଷ ସବୁ ହେଇଗଲା କ'ଣ କରିବା ଅଜାଙ୍କର ପାଇଁକି ଆମ ମନ ସମସ୍ତଙ୍କର ତ ଆମେ ମାନେ ଆମେ ସଦମାରୁ ବାହାରି ପାରୁନୁ ଆଜି ଯାଏ ଆସିକି ମାସେ ହେଲାଣି ଅନ୍ନ ମାସେ ହେଇଯିବ ଆଉ କିଛି ଦିନ ପରେ 2-4 ଦିନ ପରେ ପୁରା ହଠାତ୍ ହଠାତ୍ ସବୁ ହେଇଗଲା ଆଜି ଗାଁରୁ ଆସିଥିଲା ଆମର ବିରି ଯେଉଁଟା ପୁରା ଅମଳ ହୁଏ ଗାଁରେ ସେଇଟା ଆସିଥିଲା ଆମ ଘରୁ ସେଇଥିରେ ଆଜି ମାମା ବରା କରୁଛି ଆଉ ସକାଳେ ପିଠା ହେଇଥିଲା ମୁଁ ଛାଡ଼ିବି ଛାଡ଼ିଦିଏ ଆମେ ବାହାରିଲୁ ବୁଲିବା ପାଇଁକି ଟିକେ ବାହାରକୁ ଯିବା ଆସିକି ବିଗ୍ ବଜାରରେ ପହଞ୍ଚି ଯାଇଛୁ ଗୁଗି ଏଠି ଖେଳିବା ପାଇଁ ଟିକେ ଆସିଛି ଦେଖିବା କ'ଣ ହେଉଛି ଆସିକି ଆମେ ପହଞ୍ଚିଲୁ ଏବେ ହେଇଥିବା ଗାଡ଼ି ଗାଡ଼ି ଚାଲ ବସ ସେ ବସିପାରିବନି ଉଠ ଚାଲ କମ୍ ଷ୍ଟିଅରିଂ ଧର ଧୀରେ ସେ ୱାଓ ମୁଁ ଟିକେ ବସିବି କି ମୁଁ ଟିକେ ବସିବି ଗୁଗି ବାଏ ମୁଁ ଟିକେ ବସିବି ଗୁଗି ଯିବୁ ଆଈ ପାଖକୁ ଆଈ ପାଖକୁ ଯିବୁ ଆଈ ପାଖକୁ ଯିବୁ କି ଆକ୍ସିଡେଣ୍ଟ ହେଲା ଆକ୍ସିଡେଣ୍ଟ ହେଲା ଆକ୍ସିଡେଣ୍ଟ ହେଲା ଷ୍ଟିଅରିଂ ଧର ଷ୍ଟିଅରିଂ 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 ଧର ଷ୍ଟିଅରିଂ ଷ୍ଟିଅରିଂ ଧର ଲେଫ୍ଟ ହଁ ଗୁଡ୍ ଏ ଆକ୍ସିଡେଣ୍ଟ ହେଇଯିବ ଆକ୍ସିଡେଣ୍ଟ ଏପଟେ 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 ଗୁଗି ଏପଟେ ବାଏ ଇସ୍ ସୁଇଚ୍ ମାରି ପଳେଇବ ମୋର ଏବେ ସରିଲା ଗୁପଚୁପ୍ ଟିକେ ଖାଇଦେଲୁ ଭିତରେ ଯିବା ଏବେ ଗୁଟର ଯେହେତୁ ପେଟ ଠିକ୍ ନାହିଁ କିଛି ଖିଆ ପିଆ ହେବନି ଯିବା ଅବିତ ଚାଲ ତ ଆମର ବୁଲାବୁଲି ସରିଗଲା ଆଉ ଆଜି ତ ଆମେ ଏମିତି ହିଁ ଦିନଟାକୁ ସକାଳୁ ବୁଲାବୁଲିରେ କଟିଗଲା ତ ଆଜି ପାଇଁ ବ୍ଲଗ୍ଟା ବି ମୁଁ ଏଇଠି ହିଁ ଏଣ୍ଡ କରିଦେବି ଆଜିକାର ବ୍ଲଗ୍ ଯଦି ଭଲ ଲାଗିବ କମ୍ପ୍ଲିଟ୍ ଦେଖିବେ ଭଲ ଲାଗିଲେ ନିହାତି ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ତ ଚାଲିଲୁ ଆମେ